ହ୍ୟାଲୋ ହାଏ ନମସ୍ତେ। ଚାଲନ୍ତୁ ଆଣିଛି ମୁଁ କଦଳୀପତ୍ର ଆଜି ଖାଇବା। କଦଳୀପତ୍ର କିଏ ଖାଆନ୍ତି? ପ୍ରଥମେ ତାକୁ ମୁଁ ଧୋଇଦେଲି, ତା ପାଇଁ ଚୁନା ରଖିଥିଲି ପିଠା କରିବା ପାଇଁ। ପିଠା ପାଇଁ ମୁଁ ପୁର ବନେଇ ନେଇଛି। ତାପରେ ଆମେ ଚୁନାକୁ ଭଲସେ ଖଳି ଧରି ନେବା। ଖଳି ଧରି ସାରିଲା ପରେ ପିଠଉ ଟିକେ ଟିକେ ଥଣ୍ଡା ଆସିଲେ ପିଠା ବନେଇବା। ଚାଲନ୍ତୁ ମୁଁ ବନେଇବି କେମିତି ଦେଖିବେ ପିଠା। ଫାଷ୍ଟ ମୁଁ ଗରମ ବହୁତ ଥିଲା, ବହୁତ ଗରମ। ତାପରେ ତାକୁ ଯାହା ବି ଇଏ କରି ମଣ୍ଡା ପିଠା ତିଆରି କରିବି। ମଣ୍ଡା ପାଇଁ ରେଡ଼ି କରୁଛି ମୁଁ, ଦେଖିଦିଅନ୍ତୁ କେମିତି ପ୍ରୋସେସ୍। ମଣ୍ଡା ତିଆରି କରିସାରିଲା ପରେ କୁର ସରିଗଲା, ସେଥିପାଇଁ ମୁଁ ଛୋଟ ଛୋଟ ଗୋଲ ଗୋଲ କରି ଏମିତି ଛୋଟିଆ ଛୋଟିଆ ପିଠା କରିଦେଇଛି। ଏଇଟା ବି ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ଗରମ ହେଇଗଲା ପାଣି, ତାପରେ ଆରାମସେ ପିଠାକୁ ପକାଇଦେବା। କିଛି ସମୟ ଛାଡ଼ିଦେଲେ ସେ ହେଇଯିବ। ପିଠା କାଢ଼ିଲି, ଦେଖନ୍ତୁ ମଣ୍ଡା ପିଠା କରି ପୋଡ଼ ପିଠା ବାହାର କଲି। କେଡ଼େ ଠକଟା ହେଇ ଏଇଟା ଆଗୁଆ କରିଥିଲି। ଛାଡ଼ ଛାଡ଼, ଏବେ ମୋ ରାଇଟ୍ରେ ପିଠା ହେଇଗଲା, ଖାଇକି ଶୋଇଲି।